ବଙ୍ଗାଳୀ ହେଉ, ଆଜି ପୁଣ୍ୟର ମାସ, କାର୍ତ୍ତିକ ମାସର ଭଜନ ଆପଣ ମୋର ଗାଇସାରିଲେ, ବହୁତ ବହୁତ ଧନ୍ୟବାଦ। ମୁଁ ଭଜନ ସନ୍ଧ୍ୟା ପରିବାର ତରଫରୁ କାଳବାସନ୍ତି ଭକ୍ତ ବନ୍ଧୁ, ଆଜି ଯାହାଙ୍କ ପାଇଁ ଆଜି ଏତେ ବଡ଼ ଆୟୋଜନ, ସିଏ ଆଉ କେହି ନୁହନ୍ତି ମା ବୁଢ଼ି ଭୁଆସୁଣୀ। ଏ ବୁଢ଼ି ଭୁଆସୁଣୀଙ୍କ ପାଟିରେ ଜୋରଦାର ତରକାରୀ ହୁଏ, ତାଙ୍କରି ଉଦ୍ଦେଶ୍ୟରେ ଏକ ମନୋଚଳ କଥିତ ଭଜନ, ତାଙ୍କରି ପାଇଁ ଖାସ ଭୁଆସୁଣୀଙ୍କ ପାଇଁ ଏକ ସୁନ୍ଦର ଭଜନ ଆପଣ ଗାଇସାରିଲେ। ପଟ୍ଟଶିଳ୍ପୀ କୁମାର ପିଣ୍ଟୁ ଜୋରଦାର ଟିକେ ତାଳି ହେଉ, ଜୋରଦାର ଟିକେ ତାଳି ହେଉ, କୁମାର ପିଣ୍ଟୁ ଭାଇ ଟିକେ ଜୋରଦାର।